ଦିନକର ଘଟଣା ଗୋଟେ ସାଧୁ ମୋର ଦେଖା ହେଲେ। ସେ ମୋତେ କହିଥିଲେ, ଜୀବନରେ ଏମିତି କେଉଁ ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। ସମସ୍ୟାକୁ ସମାଧାନ କରିବାକୁ ହେଲେ ଧୈର୍ଯ୍ୟ ଦରକାର। ଆଉ ଧୈର୍ଯ୍ୟ ଧରିବାକୁ ହେଲେ ସେତିକି ଆତ୍ମସମ୍ମାନ ଥିବା ଦରକାର। ତ ସେଥି ଦୃଷ୍ଟିରୁ ଯଦି କେଉଁଠି ଦେଖୁଛ ସମସ୍ୟାର ସମାଧାନ ହେଇପାରୁନି ତ ନଇଁବା ଶିଖ। ଯଦି ନଇଁଯିବ ତାହେଲେ ସମସ୍ୟାର ସମାଧାନ ହେଇଯିବ। ଯଦି ତୁମ ଜିଦ୍ରେ ଅଟଳରେ ନଇଁବ ନାହିଁ ସମସ୍ୟାର ସମାଧାନ ହେବ ନାହିଁ। ଦୁନିଆକୁ ଆସିଛ କ'ଣ ସବୁଦିନ ରହିବ କି? ଦିନେ ଦିନେ ମର୍ତ୍ତ୍ୟମଣ୍ଡଳ ଛାଡ଼ିକି ଯିବାକୁ ପଡ଼ିବ। କିଏ ଜାଣିଛି କାଲିର ସୂର୍ଯ୍ୟ କିଏ ଦେଖିଛି? ତ ଆଜି ଯଦି ଦେଖାଉଛି ବୋଧେ ହସି କାହିଁ କଥା ନ ହେଇଯିବ ତା ସହିତ। ଆମ ଜିଦ୍ରେ ଅଟଳ ରହି ସିଏ ସେମିତି କାହାର ଦୁର୍ଗୁଣ ଚିନ୍ତା କରିବା ଅପେକ୍ଷା ତାର କେଉଁଟା ସୁଗୁଣକୁ ଚିନ୍ତା କରି ତା ଦୁର୍ଗୁଣକୁ କ୍ଷମା କରିଦିଅ। ଏଇ ହେଉଛି ପ୍ରକୃତ ଜୀବନ।